ସାତ ଭଉଣୀ କଥା। ଗୋଟିଏ ସାଧବଟିଏ ଯେ ତାହାର ସାତ ଝିଅ। ଦିନେ ଜହ୍ନ ପଡ଼ିଛି, ସାତ ଭଉଣୀ ଯାକ ଅଗଣାରେ ଖେଳୁଛନ୍ତି। ବିଚାର କଲେ, ଜହ୍ନ କୋଉଠି ଛିଡ଼ିଛି, ଚାଲ ଯିବା ଦେଖିବା। ସାତ ଭଉଣୀ ଯାକ ଗଲେ, ଯାଇ ଗୋଟିଏ ବୁଢୀ ଅସୁରୁଣୀ ଦୁଆରେ ଜହ୍ନ ଛିଡ଼ିବାର ଦେଖିଲେ। ସେଇଠି ରାତି ପାହିଲା। ଦେଖିଲେ, ବୁଢୀ ଅସୁରୁଣୀ ଧାନ ଉଁସାଉଛି। ଗୋଟିଏ ଗୋଡ଼ ଚୁଲିରେ ମୁହାଁଇ ଦେଇଛି, ଆଉ ଗୋଟିଏ ଗୋଡ଼ ବାହାର ଆଡ଼କୁ ଲମ୍ବାଇ ଦେଇଛି। ବୁଢୀ ଅସୁରୁଣୀ ଏମାନଙ୍କୁ ଦେଖିଲା କ୍ଷଣି କହିଲା, "ଆସଲ ପିଲାମାନେ, କୁଆଡେ ଯାଉଛ? ଏଇଠି ବସ, ଖେଳ।" ପିଲାମାନେ କହିଲେ, "ନାଇଁ, ଆମେ ଜହ୍ନ କୋଉଠି ଛିଡ଼ିଛି ଦେଖିବାକୁ ଆସିଥିଲୁ। ଆମେ ଆମ ଘରକୁ ଫେରି ଯାଉଛୁ।" ସେମାନଙ୍କୁ ଅଟକାଇବାକୁ ବୁଢୀ ଅସୁରୁଣୀ ଯେତେ ଫୁସୁଲାଇଲା, ଏମାନେ କେହି ରହିଲେ ନାହିଁ, ଚାଲି ଆସିଲେ। କେତେ କ୍ଷଣ ପରେ ବୁଢୀ ଅସୁରୁଣୀର ପିଲାମାନେ ଚରିବାକୁ ଯାଇଥିଲେ, ଆସିଲେ। ବୁଢୀ ଅସୁରୁଣୀ କହିଲା, "କୁଆଡେ ଯାଇଥିଲ, ଏତେବେଳକେ ଆସିଲ? ଏଇ ଦଣ୍ଡକ ମଧ୍ୟରେ ଆସିଥିଲେ ଐଛିକା କି ସୁନ୍ଦର ଦରବ ସବୁ ଖାଇଥାନ୍ତ, କଇଁସି କାକୁଡି ପରି ମୁଡୁମୁଡୁ କରି ଚୋବାଇଥାନ୍ତ। କି ସୁନ୍ଦର ପିଲାଗୁଡ଼ିଏ ଆସିଥିଲେ! ଏବେ ଯାଅ, ତାଙ୍କ ଭିତରୁ ଜଣକ କାନିରେ ମୁଁ ସୋରିଷ ବାନ୍ଧି ଦେଇଛି। ସୋରିଷ ବିଞ୍ଚି ବିଞ୍ଚି ଯାଉଥିବ, ଗଛ ଉଠି ଉଠି ଯାଉଥିବ, ଫୁଲ ଫୁଟି ଫୁଟି ଯାଉଥିବ। ସେହି ବାଟକୁ ଅନାଇ ଅନାଇ ଯିବ, ସେମାନଙ୍କୁ ପାଇବ।" ଅସୁର ପିଲାମାନେ ଦୌଡ଼ିଲେ। ସାଧବ ଝିଅଙ୍କ ପାଖରେ ଲାଗିବାକୁ ଅଳ୍ପ ବାଟ ଅଛି, ସାଧବ ଝିଅମାନେ ପଛକୁ ଅନାଇ ଦେଲେ। ଦେଖିଲେ, ଅସୁର ଛୁଆ ସାତଟା ତାଙ୍କ ପଛେ ପଛେ ଦୌଡ଼ିଛନ୍ତି। ଏମାନଙ୍କ ବୁଦ୍ଧି ହଜିଗଲା। କଣ କରିବେ ବୋଲି ଆଉ ବୁଦ୍ଧି ବାଟ ଦିଶିଲା ନାହିଁ। ବାଟରେ ଗୋଟିଏ ଆମ୍ବ ଗଛ ଥିଲା। ତା ପାଖକୁ ଯାଇ ସାଧବ ଝିଅମାନେ କହିଲେ, "ହେ ଆମ୍ବ ଗଛ, ତୁ ଯଦି ସତ୍ୟ ଯୁଗର ଗଛ ହୋଇଥିବୁ, ଫାଟିଯିବୁ, ଆମେ ତୋ ଭିତରେ ପଶିଯିବୁ, ତୁ ପୁଣି ବୁଜି ହୋଇଯିବୁ।" ଅସୁର ଛୁଆ ସବୁ ଆସି ପହଞ୍ଚିଲା ବେଳକୁ ଏମାନେ ଆମ୍ବ ଗଛରେ ପଶିଗଲେଣି। ସେ ଗଛ ମୂଳେ ଗୋଟାଏ ପୋଖରୀ ଥିଲା। ଅସୁର ଛୁଆ ଯାକ ସେ ପୋଖରୀରୁ ପାଣି ଆଣି ଗଛ ମୂଳେ ଅଜାଡ଼ି ଅଜାଡ଼ି ପୋଖରୀକ ପାଣି ଶୁଖାଇଦେଲେ। ଗଛକୁ ଦୋହଲାଇ ଓପାଡ଼ି ତଳେ ପକାଇଦେଲେ। ଧୋବା ଘରୁ କୁରାଢି ଆଣି ଗଛକୁ ତିନି ଗଡ଼ କରି କାଟି ପକାଇଲେ। ମଝି ଗଡ଼ଟିକୁ ମୁଣ୍ଡାଇ ଘରକୁ ନେଇଗଲେ। ନେଇ ବାଡ଼ି ଦୁଆରେ ପକାଇ କୁରାଢିରେ ତାକୁ ଚିରିବାକୁ ବସିଲେ। ସାଧବ ଝିଅମାନେ ତ ସେ କାଠଗଡ଼ ଭିତରେ ଥିଲେ। ସେମାନେ ସେଇ କାଠଗଡ଼ ଭିତରୁ ହୁଳହୁଳି ପକାଇଲେ। ବୁଢୀ ଅସୁରୁଣୀ ହୁଳହୁଳି ଶୁଣି ତାର ପିଲାମାନଙ୍କୁ ମାରି ଗୋଡାଇଲା। କହିଲା, "ମୋ ଦୁଆରେ ଡାହାଣୀ କି ଗୋସାଣୀ କି କଣ ଗୋଟାଏ ଆଣି ପକେଇଛ? ଆକୁ ଉଠାଅ।" ଅସୁର ଛୁଆମାନେ ମାଡ଼ ଗାଳି ଖାଇ ସେ କାଠ ଗଡ଼କୁ ନେଇ ସେ ଆମ୍ବ ଗଛ ମୂଳେ ପକାଇ ଦେଇ ଆସିଲେ। ସେତେବେଳକୁ ସଞ୍ଜ ଲାଗିଥିଲା। ଏ ପିଲା ଗୁଡ଼ିକ କାଠ ଭିତରୁ ବାହାରିଲେ। ବନସ୍ତେ ବନସ୍ତେ ଘରକୁ ଯିବାକୁ ବସିଲେ। ଯାଉ ଯାଉ ବାଟ ବଣା ହୋଇ କିଏ କୁଆଡେ ଗଲେ। ସବା ସାନ ଝିଅଟି ବୁଲି ବୁଲି ଗୋଟିଏ ରଜା ନଅର ଦେଖିଲା। ସେ ନଅର ଦୁଆରେ ଗୋଟିଏ କାଚର ଖମ୍ବ ଥିଲା। ସେଇଠି ପହଞ୍ଚିଲା। କହିଲା, "ଯେମନ୍ତେ ସତ୍ୟ ଯୁଗ ହୋଇଥିବ, ଏ ଖମ୍ବ ଫାଟିଯିବ, ମୁଁ ତହିଁରେ ପଶିଯିବି।" କାଚ ଖମ୍ବ ଫାଟିଗଲା। ସାଧବ ଝିଅ ତହିଁରେ ପଶିଗଲା। ସେଇଠି ଥାଏ। ରାତିରେ ସମସ୍ତେ ଖାଇ ପିଇ ଶୋଇଲେ ସେ ସେଥିରୁ ପଦାକୁ ବାହାରେ, ଗାଧୁଆ ପାଧୁଆ କରେ, ଫେର ସେଥିରେ ପଶିଯାଏ। ଏହିପରି ସବୁଦିନ କରୁଥାଏ। ସେ ରଜାର ପୁଅ ସବୁଦିନ ଶୁଣେ ଯେ କିଏ ଗୋଟିଏ ଦୁଆରେ ରୁଣୁଝୁଣୁ ହୋଇ ଯିବା ଆସିବା କରୁଛି, ମାତ୍ର କିଛି ବୁଝିପାରେ ନାହିଁ। ଦିନେ ସେ ରଜାଙ୍କ ଦୁଆରେ ପାଲା ହେଲା। କେତେ ଲୋକ ପାଲା ଦେଖିବାକୁ ଆସିଲେ। ସାଧବ ଝିଅ କାଚ ଖମ୍ବରୁ ବାହାରି ପାଲା ଦେଖିବାକୁ ଗଲା। କେହି ଦେଖିବେ ନାହିଁ ବୋଲି ମେଘନାଦ ପାଚେରୀ ଉପରେ ବସି ପାଲା ଦେଖୁଥାଏ। ରାଜା ପୁଅ ସେଠାରେ ଘୋଡା ଦୌଡ଼ କରୁଥାଏ। ତାର ପାଚେରୀ ଉପରକୁ ନଜର ପଡିଗଲା। ଦେଖିଲା, ଉତ୍ତମ ସୁନ୍ଦରୀ ସ୍ତ୍ରୀଟିଏ ବସିଛି। ତାକୁ ଦେଖି ପାଚେରୀ ଆଡକୁ ଦୌଡ଼ି ଆସିଲା। ରଜା ପୁଅ ଆସିବାର ଦେଖି ସାଧବ ଝିଅ ଦୌଡ଼ି ଆସି କାଚ ଖମ୍ବରେ ପଶିଗଲା। ରଜା ପୁଅ ଆଉ ଏହା ଦେଖିପାରିଲା ନାହିଁ। ପାଚେରୀ ଉପରୁ ଦୌଡ଼ି ଆସିଲା ବେଳେ ସାଧବ ଝିଅ ଗୋଡରୁ ନୂପୁର ପଟିଏ ଖସି ପଡିଥିଲା। ରଜା ପୁଅ ତାକୁ ପାଇ ରଖିଥାଏ, ସବୁବେଳେ ଦେଖୁଥାଏ। ମନେ ମନେ ଖାଲି ଭାବି ହେଉଥାଏ, ଏ ନୂପୁର ତ ଏଡେ ସୁନ୍ଦର, ସେ ସ୍ତ୍ରୀ କେଡେ ସୁନ୍ଦର ହୋଇନଥିବ? ଏହିପରି ଝୁରି ଝୁରି ରଜାପୁଅର ଆଉ ଅବସ୍ଥା ରହିଲା ନାହିଁ, ଖାଲି କଣ୍ଟା ଦୋହଲିଲା। ଅନେକ ବୈଦ ଆସିଲେ, ରାଇଜର ଚିକିତ୍ସା ହେଲା, କାହିଁରେ କିଛି ହେଲା ନାହିଁ। ରଜାପୁଅ ବରାବର ମଲା ସମାନ ହୋଇଗଲା। ବଞ୍ଚିବାର ଆଉ ଆଶା ନାହିଁ। ରଜାପୁଅ କହିଲା, "ମୋର ଭଉଣୀମାନଙ୍କୁ ଡକାଅ।" ମୁଁ ସେମାନଙ୍କୁ ଦେଖିବି। ଭଉଣୀମାନଙ୍କ ପାଖକୁ ଖବର ଗଲା, ସମସ୍ତେ ଆସିଲେ। ଖାଲି ସାନ ଭଉଣୀ ଆସି ନଥାଏ। ସାନ ଭଉଣୀ ଘର ବହୁତ ଦୂର। ଆସୁ ଆସୁ ବାଟରେ ଗଉଡ଼ମାନଙ୍କୁ ଖରା ବର୍ଷା ପାରିବାକୁ ପଡ଼ିଲା। ଗୋଟିଏ ଗଛ ମୂଳେ ସୁଆରୀକୁ ଭିଡ଼ି ଦେଇ ଗଉଡ଼ମାନେ ଜଳଖିଆ କରିବାକୁ ଗଲେ। ରଜା ଝିଅ ସେଇଠି ଥାଏ। ସେ ଗଛରେ ଗୋଟିଏ ଫୁଲ ଶାଗୁଣା ବସା କରିଥାଏ। କୋଉଠି ମଡ଼ ପଡ଼ିଥିଲା ଯେ ଶାଗୁଣା ଖାଇକରି ଆସିଥାଏ, ପିଲାମାନଙ୍କ ପାଇଁ ଆଣି ନଥାଏ। ପିଲା ଯାକ କେଁ କଟର ଲଗାଇଥାନ୍ତି, ମା, ତୁ ଖାଇଲୁ, ଆମ ପାଇଁ ଆଣିଲୁ ନାହିଁ। ଶାଗୁଣା କହିଲା, ତମେ ସବୁ କାହିଁକି ସେମିତି ହଉଛ? ରଜା ପୁଅ ଏଇ କ୍ଷଣି ମରିବ, ତମେ ଆନନ୍ଦରେ ଖାଇବ। ପିଲା ଯାକ କହିଲେ, ନାଇଁ ମା, ସେ କାହିଁକି ମରିବ? ଆମ ପଛକେ ନ ଖାଉ, ସେ ଜିଇଁଥାଉ। ଶାଗୁଣା କହିଲା, ତାକୁ ଆଉ କିଏ ବଞ୍ଚାଇବ? ତାର ତ ସବୁ ଏମନ୍ତ କଥା ହୋଇଛି। କିଏ ଜାଣିଥାନ୍ତା କି ସେ କାଚ ଖମ୍ବକୁ ଭାଙ୍ଗି ଦିଅନ୍ତା ଯେ ସେ ସାଧବ ଝିଅ ବାହାରି ପଡନ୍ତା। ତାକୁ ଦେଖିଲା କ୍ଷଣି ରଜା ପୁଅ ଦେହରେ ଜୀବନ ପଶିଯାନ୍ତା। ଏକଥା ଶୁଣି ସାନ ଭଉଣୀ ଉଠି ସୁଆରୀ ଗଉଡ଼ଙ୍କୁ ସାଙ୍ଗେ ସାଙ୍ଗେ ଉଚ୍ଛନ ଲଗାଇଲା ଘରକୁ ଯିବା ପାଇଁ। ଗଉଡ଼ମାନେ ସୁଆରୀ ନେଇ ରଜାଙ୍କ ଦୁଆରେ ପହଞ୍ଚିଲେ। ରଜାଙ୍କ ଘରେ ସେତେବେଳେ କାନ୍ଦ ବୋବାଳି ପଡ଼ିଥାଏ, କାହାରି ମନରେ ସୁଖ ନଥାଏ। ସାନ ଭଉଣୀ ଯାଇ ଦେଖେ ତ ଭାଇ ଢୋକାଉଛି। ହଠାତ୍ କାହାକୁ କିଛି ନ କହି ଗୋଟେ କୁରାଢି ଘେନି ଆସି ସେ କାଚ ଖମ୍ବରେ ପାହାରେ ଦେଲା। କାଚ ଖମ୍ବଟା ଚୂନା ହୋଇଗଲା। ସାଧବ ଝିଅ ତହିଁରୁ ବାହାରି ପଡ଼ିଲା। ତାକୁ ଧରି ନେଇଗଲେ, ରଜାପୁଅ ଆଗରେ ଛିଡ଼ା କରିଦେଲେ। ସାଧବ ଝିଅକୁ ଦେଖି ରଜାପୁଅ ଦେହରେ ଜୀବନ ପଶିଲା। ରଜାପୁଅ କ୍ରମେ ଭଲ ହୋଇଗଲା। ସେହି ସାଧବ ଝିଅକୁ ବିବାହ ହେଲା। ଭଉଣୀମାନଙ୍କୁ ହସେଇ ଖେଳେଇ ବିଦା କଲା। ଆନନ୍ଦରେ ଯୁଗ ରାଇଜ କଲା। ମୁଁ ଗଲା ବେଳକୁ କଥା ନ କହିଲା। ମୋ କଥାଟି ସରିଲା। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ସାତ ଭଉଣୀ କଥା। ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।